ରାଧେ ରାଧେ। ଆଜି କାର୍ତ୍ତିକ ମାସର ପ୍ରଥମ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ଆଉ ସମସ୍ତେ କାର୍ତ୍ତିକ ମାସକୁ ବହୁତ ହିଁ ଆଧ୍ୟାତ୍ମିକତାରେ ସମୟ କଟାନ୍ତୁ। ଆଉ ମୋର ଗୋଟେ ଛୋଟିଆ ଇଚ୍ଛା ଥିଲା ଯେ ମୁଁ ଭଗବତ କଥା କାର୍ତ୍ତିକ ମାସ ଆରମ୍ଭରେ ପଢ଼ିବି, ମୁଁ ନିଜେ ବି କିଛି ଶିଖିବି ଆଉ ଗ୍ରହଣ କରିବି ଆଉ ଆପଣମାନଙ୍କୁ ଶୁଣେଇବି। ଯଦି ଏଇଥିରେ ଯଦି ମୋର କିଛି ଭୁଲ ହେଉଛି, ତ ମୋତେ କ୍ଷମା କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ଭକ୍ତ କବି ଜଗନ୍ନାଥ ଦାସଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ଷଷ୍ଠମ ସ୍କନ୍ଦ ଆଜି ଆମେ ପଢ଼ିବା। ଓମ୍ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ ସଂଯୁକ୍ତଂ ପିବତ ଭାଗବତ ରସମାଲୟଂ ମୁହୁରହଃ ରସିକା ଭୁବି ଭାବୁକାଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ରାଜୋବାଚ। ଶୁକଚରଣେ ପ୍ରଣମିତ ହୋଇ ବୋଲନ୍ତି ପରୀକ୍ଷିତ, ଆଦ୍ୟରେ ଭଗବାନ ବ୍ରହ୍ମା ଅଷ୍ଟ ଐଶ୍ୱର୍ଯ୍ୟର ଏ ସୀମା ନିବୃତ୍ତି ମାର୍ଗେ ଯା କହିଲେ, ତା ଯୋଗେଶ୍ୱର ନ ଜାଣିଲେ। ସ୍ଥିରି ସମୂହେ ସୃଷ୍ଟି ପୁଣ, ପ୍ରକୃତି ସୃଷ୍ଟି ନୁହେଁ ଗୁଣ। ଯେ ନାନା ଅଧର୍ମ ଲକ୍ଷଣ, ନରକମାନଙ୍କ ବର୍ଣ୍ଣନ। ଆଦି ସ୍ୱୟମ୍ଭୂ ମନୁଠାରୁ ବହିଲି ବିହିଲେ ଯେତେ ମନ୍ୱନ୍ତରୁ। ହେ ପ୍ରିୟବ୍ରତ ରାଜେଶ୍ୱର, ଉତ୍ତାନପାଦ ରାଜାଙ୍କର ବଂଶଚରିତ ଏହାଙ୍କର ଦ୍ୱୀପ ବରଷ ମହୀଧର। ନଦୀ ଉଦ୍ୟାନ ସିନ୍ଧୁବନ, ପୃଥିବୀ ମଣ୍ଡଳର ସ୍ଥାନ। ଚନ୍ଦ୍ର ତାରକା ଆଦି କରି ଭାଗ ବିଚାରି ଅନୁସରି। ଏମନ୍ତ ପ୍ରକାରେ ଈଶ୍ୱର ସର୍ଜିଲେ ଅନେକ ସଂସାର। ନାନା ପ୍ରକାରେ ଏ ନରକ ପ୍ରାଣୀ ସଞ୍ଚରନ୍ତି ଅନେକ। ବିଶେଷ କରି ମହାଭାଗ କହ ଅନୁରାଗେ ମୋ ଆଗ। ଶ୍ରୀ ଶୁକ ଉବାଚ। ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ, ଇହଲୋକରେ ଦେହ ଧରି ଯେବେ ପ୍ରାୟଶ୍ଚିତ୍ତ ନ କରି, କିଏ ଅବା ପରମ ଈଶ୍ୱରେ ପୂଜା ନ କରେ ଭକ୍ତି ଭରେ, ଅଥବା ନାମ ସଂକୀର୍ତ୍ତନ କେବେହେଁ ନ କରେ ଯେ ଜନ, ନିଶ୍ଚୟ ଯାତନା ନରକ ସେ ପ୍ରାଣୀ ଲଭନ୍ତି ଅନେକ। ଏହି ହେତୁରୁ ମୃତ୍ୟୁ ଆଗେ ସଂଯତ ମନା ହୋଇ ବେଗେ।